ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଠିକ୍ ଅଛେ। ଆର୍ ଏଇଟା ହେଉଛି ଅପରାଜିତା ଫୁଲ। ଏଣେ ମୁଇଁ ବାରିଆଡ଼େ ଆସିଛୁ ମୋର ମିତମା ଘରର। ଏଣେ ମୋର ମିତମା କୁନ୍ଦୁରୁ ଟୁଲୁଛନ୍, ବହୁତ ଫଲିଛି। ଆଉ ସେ ବଡ଼ ବଡ଼ କୁନ୍ଦୁରୁ ଏ ଦେଖୁନ୍। ଆଉ ଏଇଟା ବାଇଗନ୍ ଗଛ ଗୁଡ଼ା ଝୁରମୁରେ ଯାଇଛି କହୁଛନ୍, ମାନେ ବହୁତ ଖରା ଦେଉଛେ ନା, ପାଏନ୍ ବି ପୁରା ଶୁଖା, କିଛି ନିନ ପାଏନ୍। ଆର୍ ଦେଖ ବଡ଼ ବଡ଼ କୁନ୍ଦୁରୁ ଏ। ଆପଣମାନଙ୍କୁ କେନ୍ତା ଲାଗ୍ସି ବଡ଼ କୁନ୍ଦୁରୁ କମେଣ୍ଟ କରିକିରି ବତାବି। ମୋତେ ତ ବିଲକୁଲ ଭଲ ନାଇଁ ଲାଗେ ବଡ଼ଟା, ଛୋଟ ସାଇଜ୍ରେ ଗୋଟେ ଥିସି ଦେଶୀ ବାଲା, ହେଟା ଭଲ ଲାଗ୍ସି। ଆଉ ଆପଣମାନଙ୍କୁ ଗୋଟେ ଦେଖଉଛେ, ଦେଖ ଧାଡ଼ି ଧାଡ଼ି କେନ୍ତା ଫୁଲ ଗଛ ଜଗା ହେଇଛି ଯେ, କେତେ ସୁନ୍ଦର ଫୁଲ ଫୁଟିଗଲାନ। କାର୍ତ୍ତିକ ମାସ ବି ଷ୍ଟାର୍ଟ ହେଇଗଲା ଆଜଟାନୁ, ତ ଏଖେନ୍ ପୂଜାପାଠ ଲାଗି ବହୁତ କାମ ଦେବା ଫୁଲ। କାର୍ତ୍ତିକ ମଙ୍ଗସିର ବଢ଼ିଆ ଫୁଟିଛି, ପୁରା ବହୁତ ଫୁଲ ଫୁଟିଛି। ଆଉ ସିଆଡ଼େ ବି ଅଛି, ସେ ପଚାଡ଼େ ବହୁତ ଜଗେଇଛନ୍ ବାରିଆଡ଼େ। ଆଉ ଏନ୍ତା ତ କିଛି ଚାଷ କରାନି ହେଇ, ଖାଲି ଏ ଖାଲି କୁନ୍ଦୁରୁ ଲହ। ଆଉ ଏଇଟା ଗୋଟେ ତାଲ ଗଛ ଗୋଟେ ଅଛି, ନଡ଼ିଆ ଗଛ, ନଡ଼ିଆ ଗଛ ଗୋଟେ ଅଛି। ଆଉ ଏଇଟା ଦେଖ ବଡ଼ିଟା ବାର ଅଛି, କଦିଲ ଗଛ ଅଛି, ଖାଲି ଖାଲି ଅଛି, ଏନ୍ତା କିଛି ଜଗା ନିଆ ହୁଏ। ଏଇଟା ଖାନାପିନା ସରିଗଲାନ, ଆମେ ଏଇଟା ବାହାରୁଛୁ ମାର୍କେଟ ଆଡ଼େ ଟିକେ। ଏଇଟା 3 ବଜୁଛି, ଆଉ ଦେଖ ଖରା ବି ଟିକେ ଟିକେ ଅଛେ। ଆଉ ଆମେ ଇଟା ବାହାରିଲୁ, ମାନେ ମୋର ମକର ଆସିଛନ୍, ତାଙ୍କର ସ୍କୁଟିରେ ଯିମୁ। ସବ୍ଜି ଟିକେ କିଣିବାର ଅଛି, କାଁ କାଁ ଶାଗ ସବ୍ଜି, ଆଉ ଏନ୍ତା ଷ୍ଟେସନାରୀ ସାମାନ ଟିକେ କିଣିମୁ। ଆଉ ଚାଲୁ ଯିମା ବାହାରମା ଏଖେନ୍, ଆପଣମାନଙ୍କେ ଦେଖଉଛେ କାଁ କାଁଟା କିଣିମୁ ଯେ। ଆମେ ଏଇଟା ଏଖେନ୍ ଗାଡ଼ିରେ ଅଛୁ, ଆଉ ଏଇଟା ଜଷ୍ଟ ଆମର ଗାଁ କ୍ରସ୍ କରୁଛୁ। ଆଉ ଆଉ ଟିକେ ହେଲେ ଆମେ ପହଞ୍ଚିଯିମୁ। ଆଇଟା ଦେଖ ସର୍ଗିପାଲିର ବ୍ରିଜ୍ ଏ, ଏଇଠାନେ ଦେଖ କାଶତଣ୍ଡି ଫୁଲ ଗୁରା ଫୁଟିଛି, ବଢ଼ିଆ ଦିଶୁଛି। ଆମେ ଗାଡ଼ିନୁ ଉତରି ଗଲୁନ, ଏଇଠାନେ ଦେଖ ପ୍ଲାଷ୍ଟିକ ସାମାନ ଆଉ ତା ଖୁରିକିନା କାଁକାଟା ବସେଇଛି। ଆପଣମାନଙ୍କେ ଆଗେ ବି ଦେଖେଇଥିଲି ଥରେ, ଯେ ଏଇଟା ଷ୍ଟାର୍ଟିଂ ମାନେ ଏଣ୍ଟ୍ରିଟା ନି ଦେଖେଇଥିଲି ବୋଲେ ଆପଣମାନଙ୍କେ ଟିକେ ଦେଖେଇ ଦେଉଛେ। ନି ରାଗବେ କି ମୁଇଁ ଫେର୍ଘା ଡବଲ ଦେଖଉଛେ। ଆଉ ଏଇଟା ଦେଖ ମୋର କିଛି କେନ୍ତା ବାଇଗନ୍ ତ କିଣିବାର ନି ଥିଲା, ମୁଁ ଆମର ଘରେ ଥିଲା ମାନେ ନେକ୍ସଟ ମାନେ ଆଗରୁ କିଣା ହେଇଥିଲା ବଜାରର, ଏଇଟା ତାମାନେ କିଣିଲି ବାଇଗନ କେଜି। ଆଉ ବାକିମାନେ ବି ବାଛୁଛନ୍ କାଁ କାଁଟା, କୁନ୍ଦୁରୁ ବାଇଗନ କରଲା। ଆଉ ଆମେ ଖାଲି ବାଇଗନ କେଜି କିଣିଲୁ ଆଉ ପଳେଇ ଆସିନୁ ଅଲଗା ଆଡ଼େ। ଆଉ ଏଇଟା ଦେଖ ଇଆଡ଼େ କେନ୍ତା ପାତଲ ବାଇଗନ, ବହୁତ ଶାଗ ସବ୍ଜି ବସା ହେଇଛି। ଆମନେ ଏଇଟା ବଡ଼ ବଜାର, ଏଇଠାନେ ଦେଖ ମାନେ ପ୍ୟାକେଟ ପ୍ୟାକେଟ ସବୁ ପ୍ରକାର ଜିନିଷ ଅଛି, ସବୁଟା 10-10 ଟଙ୍କା, ମାନେ ଚିପ୍ସ ଆଉ ସିମେଇ, ତାପରେ ସୁରସୁ, ପଞ୍ଚଫୁଟନ, ଇଲାଇଚି, ଲବଙ୍ଗ ସବୁ ପ୍ରକାର ଅଛି ବୋଲେ ଆମେ ଏଇଟା ସିମେଇ ଗୋଟେ କିଣିଲୁ। ଆଉ ହେନ୍ତା ସବୁ ମାନେ ସବୁଟା ପ୍ୟାକେଟିଂ ହେଇକିରି ଥିଲା, ସବୁ 10-10 ଟଙ୍କା ପ୍ୟାକେଟ। ଆଉ ଯେନ୍ଟା ଇଚ୍ଛା ହେଲା ଆପଣ କିଣିପାରିବେ, ସବୁ ପ୍ରକାର ଥିଲା, ଇଲାଇଚି, ଲବଙ୍ଗ, ପିସ୍ତା, ବାଦାମ ସବୁ ପ୍ରକାର ଥିଲା। ଆଉ ଏଇଟା ଭଲ ଲାଗ୍ସି, ମାନେ ବହୁତ ବହୁତ ଥିସି, ଦୋକାନରୁ କିଣିବାନୁ ଏଠାରେ କିଣିଲେ ଭଲ ଲାଗ୍ସି ବୋଲେ ମୁଁ ଏଠାରେ ଗଲି। ଆଉ ଖାଲି ଇଲାଇଚି, ଲବଙ୍ଗ ଆଉ ଜିରା ପକେଟ, ସୁରସୁ ପକେଟ, ପଞ୍ଚଫୁଟନ ପକେଟ ଗୋଟେ କିଣିଲି, ବାଛିଲି କହ। ଆଉ ହେନ୍ତା କିଛି କିଣିବାର ନିଥି, ବହୁତ ବାକି ବହୁତ ସାମାନ ଥିସି। ହଁ ଆପଣମାନେ ଭାବୁଥିବେ କି ଖାଲି ମାର୍କେଟ ଦେଖାସନ୍, ହେନ୍ତା କିଛି ନି, ଏଇଟା ଆମେ ଆସିଥିଲୁ ମାର୍କେଟ ବେଲେ ଆପଣମାନଙ୍କୁ ଏଇଟା ନି ଦେଖେଇଥିଲି, ଏଥିଲାଗି ଦେଖେଇଦେଲି। ଆପଣମାନେ ବୋର୍ ହେଉଥିବେ, କିଛି ମାଇଣ୍ଡ ନି କରବେ। ଆଉ ଏଠାନେ ଏନ୍ତା ମାନେ ଏନ୍ତା ପକେଟ ପକେଟ ମିଲ୍ସି, ଏଥିଲାଗି ମୁଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି କେନ୍ତା ମିଲ୍ସି ଯେ। ତାପରେ ଆଉ ବେଶୀ ଏନ୍ତା କିଛି ନି କିଣି ଆମେ ପଳେଇ ଆସିନୁ। ଆଉ ଚାଲୁ ଆପଣମାନଙ୍କେ ଅଲଗା କିଛି ଦେଖାବି, ବୋର୍ ହେଉଥିବେ। ଏଇଟା ଶାଗ ସବ୍ଜି ଦୋକାନରୁ ପଳେଇ ଆସିଲୁ ନ, ଏଇଟା ଆମେ ଟେକ୍ସଟାଇଲ୍ ଦୋକାନ ଢୁକିଛୁ। ଆଉ ଏନ୍ତା ପାଉଡ଼ର ଟିକେ ଟିକିଲି ଟିକେ, ଆଉ ଏନ୍ତା ଡେଲି ୟୁଜ୍ କରବାର ଚୁଡ଼ି ମାନେ ଏନ୍ତା ପିନ୍ଧବାରଟା କହ, ନିଥି ମୋରନେ ବୋଲେ ଏଇଟା ଟିକେ କିଣିବାର ଲାଗି ଆସିନୁ। ଏଇଟା ଆପଣମାନଙ୍କେ ଦେଖେଇ ଦେଉଛେ ଚୁଡ଼ି ଗୁରା, ଦେଖୁନ୍ କେନ୍ଟା ଭଲ ଲାଗୁଛି। ଏଇଟା ଏଥର ବହୁତ ରେଟ୍ ଗୁରା ହେଇଛି ଚୁଡ଼ିର ରେଟ୍, କାଁ କିଣିବ ସିମ୍ପଲ ସିମ୍ପଲଟା କିଣିବ, ଇଏରା ସବୁ ପୁରା 100 ଟଙ୍କା 150 ଟଙ୍କା ହେନ୍ତା ରେଟ୍ ବତଉଛନ୍ ମାନେ ବହୁତଟାକେ ବତାଥିଲେ ହଁ କହିତ 4 ପଟ 6 ପଟକେ 100-150 ଟଙ୍କା ବତଉଛନ୍ ବୋଲେ ବହୁତ ରେଟ୍ ହେଇଯାଉଛି। ମୁଇଁ ପ୍ଲେନ୍ ଚୁଡ଼ି କିଣିଲି, ଆପଣମାନଙ୍କେ ଦେଖଉଛେ କେନ୍ଟା କିଣିଲି ଯେ, ଆଉ ଦେଖି ପକାଉନ୍ ଟିକେ, ବହୁତ ସାରା ଅଛି, ଭଲ ଭଲ ଡିଜାଇନ୍ ଅଛି। ଆମେ ଆସିଲେ ଏଇ ଦୋକାନ ହିଁ ଆସୁ, ଭଲ ରେଟ୍ ବି ଲଗାସନ୍ ଯେ, ଏଥର ବହୁତ ରେଟ୍ ହେଇଯାଇଛି, କେନ୍ଟା କିଣିବି ଯେ କିଏ ଜାଣିଛେ। ନେଲେ ସିମ୍ପଲଟା କିଣିକିରି ହିଁ ପଲାମୁ, ଦଶହରା ଆଗରୁ କିଣିବାର କଥା, ବାକି ଟାଇମ୍ ନି ମିଳିଲା, ଘରେ ଏନ୍ତା ପ୍ରୋବ୍ଲେମ୍ ଟିକେ ଚଲିଥିଲା,
ବେଲେ ଏଇଟା ଏଖେନ୍ ଟିକେ ସବୁ ମାହୋଲ ଠିକ୍ ଅଛେ ବୋଲେ ଏଇଟା କିଣାକିଣି କରବାର୍ ଲାଗି ଆସିଲୁ, ମାର୍କେଟ୍ ଆସିଥିଲୁ ବୋଲେ ଇଆଡ଼େ ଢୁକି ଗଲୁ ଆଉ କିଣାକିଣି କରି ପକାଲୁ, ସବୁବେଳେ ଥୋଡ଼ି ନା ଆସି ହେବା। ଆର୍ ଦେଖ ମୁଁ ପ୍ଲେନ୍ ମେରୁନ୍ କଲର୍ ଗୋଟେ ଚୁଡ଼ି କିଣିଲି ପ୍ଲେନ୍ର, ମୋତେ ବେଶୀ ସିମ୍ପଲ୍ଟା ଟିକେ ଭଲ ଲାଗ୍ସି। ଆଉ ଏଇଟା ଦେଖ ଭଲ ଲାଗୁଛି କିନି। ଆଉ ତାପରେ ଇଆଡ଼େ ବି ଥିଲା ବହୁତ ବଲା ଘରା, ଭଲ ଲାଗୁଥିଲା ଯେ ମନେ ଥିଲା ହେନ୍ତା ବଲା ବୋଲେ ମୁଇଁ ଏଇଟା ନେଇ କିଣି। ଆଉ ଅଛି ହେନ୍ତା ଭଲ ଭଲ ଡିଜାଇନ୍ ବି ଥିଲା ଦେଖାବାର୍ ଲାଗି କହୁଥିଲୁ ଯେ ମୁଇଁ ପ୍ଲେନ୍ ଚୁଡ଼ି ଡବେ କିଣିଲି। ଆଉ ଗୋଟେ ଚାରିପଟ ବାଲା ଟିକେ ମୋଟା ବାଲା ଥିଲା ସେଟା କିଣିଲି, ଆଉ ଯେନ୍ଟା ମାଖନ ଘଷନ ଟିକେ କିଣିଲି। ଆଉ ଆପଣମାନଙ୍କେ ଦେଖଉଛେ ଆମ ଏଇଟା ଚୁଡ଼ି ବଛା ସରିଗଲା। ଏଇଟା ଦେଖ ବଲା ଗୋଟେ ଭଲ ଲାଗୁଛେ ଡିଜାଇନ୍ର, ବାକି ଦୁଇ ପଟ କି 200 ଟଙ୍କା କହୁଥିଲି ବେଲେ ଆମେ ନି କିଣିନ ଏଇଟା। ବାକି ଆପଣମାନଙ୍କେ ଟିକେ ଦେଖେଇ ଦେଉଛେ ଭଲ ଅଛି କି ନି କମେଣ୍ଟରେ ବତାବେ। ଆଉ ଆପଣମାନେ ଟିକେ ପ୍ଲିଜ୍ କମେଣ୍ଟ କରିକିରି ବତାବେ ଭିଡ଼ିଓଗୁରା ଭଲ ଲାଗୁଛେ କି ନିଜେ, ଆଉ ଚୁଡ଼ିଟା ବି ଭଲ ଲାଗୁଛେ କି ନି ବତାବେ। ଯଦି ଆପଣମାନେ କହିବେ ଭଲ ଲାଗୁଛେ ହେଲେ ମୁଇଁ କିଣିବି କି ନି ବେଲେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଆମେ ଏଇଟା ଆକ୍ଚୁଆଲି ନେଇ କିଣି, ଦୁଇଟା ବଲା ଦେଖାଲେ ଭଲ ଲାଗୁଥିଲା। ଚୁଡ଼ି ବଛା ସରିଲା, ଏଖେନ୍ ଇୟରିଙ୍ଗସ୍ ଟିକେ ଦେଖୁଛୁ, ଭଲ ଲାଗିଲେ କିଣିମୁ ନେଲେ ନେଇ କିଣୁ। ହେନ୍ତା ଫ୍ୟାନ୍ସି ଇୟରିଙ୍ଗସ୍ ମାନେ ବହୁତ ଟାଇପ୍ର ଦେଖାଉଥିଲେ। ଏଇଟା ଦେଖ ଏଡ଼ିର ଗୋଟେ ଭଲ ଲାଗୁଛି ଡିଜାଇନ୍ଟା, ଯେ ଏଡ଼ିର ତ ବହୁତ ରେଟ୍ କରୁଛନ୍, ଏଥର ମାନେ ବହୁତ ରେଟ୍ ହୋଇଯାଉଛି, 250-250 ଟଙ୍କା କହୁଥିଲି। ମାନେ ଗୋଟେ ଇୟରିଙ୍ଗସ୍କେ ହେତ୍କି କେତେ ନେବି କହିଲି, ଆଉ ମୁଁ ହେତ୍କି ଧରିକିରି ବି ନେଇ ଆସି ପଇସା ବେଲେ ଖାଲି ଦେଖଲୁ ଟିକେ, ଆଉ ଭଲ ଲାଗୁଛି ଦେଖ। ଆଉ ଗୋଟେ ଇୟରିଙ୍ଗସ୍ ଗୋଟେ ଅଛି ମସ୍ତ ଅଛି, ହେଟା ବହୁତ ଭଲ ଲାଗ୍ଲା। ଏଇଟା ପୁରା 300 ଟଙ୍କା କହିଲେ, ଇୟରିଙ୍ଗସ୍ ପିନ୍ଧିବ ଯେ 300 ଟଙ୍କା ଦେଇକିରି ମୁଇଁ ତ ନେଇ କିଣିଲି ହେଥିଲାଗି। ଆଉ ସୁଚ ଫ୍ୟାନ୍ସିର ଟିକେ ଦେଖଲୁ, ଭଲ ଲାଗ୍ଲା ଫ୍ୟାନ୍ସିର ଯେ ବହୁତ ବଡ଼ ବଡ଼ଟା ଥିଲା ଦେଖ। ଆଉ ମୁଇଁ ତ ଏତିକି ବଡ଼ ବଡ଼ଟା ପିନ୍ଧେନି, ଭଲ ଲାଗୁଥିଲା। ଗୋଟେ ଚଏସ୍ ବି କରିଥିଲୁ, ବାକି ମୁଇଁ ଟିକେ ଟ୍ରାଏଲ୍ କରି ଦେଖିଲି ବୋଲେ ବହୁତ ବଡ଼ ଲେଖି ଲାଗ୍ଲା ବୋଲେ ମୁଇଁ ନେଇ କିଣିଲି। ଆଉ ଆଉ ଆପଣମାନଙ୍କେ ଟିକେ ଦେଖେଇ ଦେଉଛେ ଭଲ ଭଲ ଇୟରିଙ୍ଗସ୍ ଥିଲା, ଯେ ମୋତେ ହେନ୍ତା ବାଲା ଇଣ୍ଟରେଷ୍ଟ ମାନେ ପିନ୍ଧିକି ଭଲ ନି ଲାଗେ। ଆଉ ଆପଣମାନେ ବତାଇବେ କମେଣ୍ଟ କରିକିରି କେନ୍ତା ଲାଗ୍ଲା ଯେ ଇୟରିଙ୍ଗସ୍ କରା, ବା ଗୋଟେ ଦୁଇଟା ତ ଦେଖାଲି ହେନ୍ତା ସବୁ ନି ଦେଖି। ଆମେ ଆକ୍ଚୁଆଲି କିଣିନି ବେଶୀ ଇୟରିଙ୍ଗସ୍, ସୁଜ ଦେଖ୍ବାର୍ ଲାଗି ଆସିଥିଲୁ ଆଉ ଦେଖ୍ଲୁ ଭଲ ଲାଗ୍ଲା ଦେଖ୍ବାର୍ ଲାଗି, ବାକି ଏତେ ବଡ଼ ବଡ଼ କିଏ ପିନ୍ଧ୍ବା। ଆଉ ଆମେ ସୁଜ ଦୋକାନର ପୁରା ହାଲତ ବିଗିଡ଼େଇ ଦେଲୁ, ସବୁଟା ଓଲଟେ ପୁଲଟେଇକିରି, ଆଉ ବେଶୀ କିଛି କିଣିଲୁନି, ଖାଲି ଗୋଟେ କିଣିଲୁ ଆଉ ସବୁଟା ଓଲଟେ ପୁଲଟେଇ ଦେଲୁ। ଆଉ ଚାଲୁ ଦେଖେନ୍ ବିଲ୍ ବନେଇକି କହେମା, ଆଉ ଆପଣମାନେ ବି ବୋର୍ ହଉଥିବେ ସେଇ ସେଇଟା ଦେଖିକରି। ଆମେ ଏଇଟା ଟେକ୍ସନାରୀ ଦୋକାନରୁ ପଳେଇ ଆଇଲୁ, ଟେକ୍ସନାରୀ ଦୋକାନ ତ କେତେ ରେଟ୍ ହେଇଗଲା ଆମର ଲାଗି ଏଇଟା ବହୁତ। ଆଉ ଏଇଟା ବାବୁ ଫେର୍ ଘରକେ ଗଲେ ବହୁତ ବିହଜ କରବା, କିଛି ନେଇ ଆଣିଦେଲ ଚକୋଲେଟ୍ କହିକିରି ବୋଲେ ଏଇଠାନେ ଆଇଛୁ। ଏଇଟା ମେଡ଼ିସିନ୍ ଷ୍ଟୋର୍ ଗୋଟେ, ସିଆଡ଼େ ମେଡ଼ିସିନ୍ ଅଛି, ଇଆଡ଼େ କୁରକୁରି ଚିପ୍ସ କାଁ କାଟା ରଖସନ୍ ବୋଲେ ହେନ୍ତା ଚିପ୍ସ ଆଉ ସୋୟା ଷ୍ଟିକ୍ ଆଉ ହେନ୍ତା ଦୁଇଟା ତାଲେଇ ଚକୋଲେଟ୍ କିଣିଦେଲୁ। ଆଉ ଏଖେନ୍ ଯେତ୍କି ଦେଖିଲେ ବହୁତ ମନ ଲାଗ୍ବା, ହେନ୍ତା ଏତେ ଷ୍ଟେସନାରୀ ଦୋକାନରେ କେତେ ରେଟ୍ ହେଇଗଲା। ଆଉ ଏଇଟା ଦେଖୁନ୍ ସିଆଡ଼େ ମେଡ଼ିସିନ୍ ଷ୍ଟୋର୍ ଅଛି, ହେ ଗୋଟେ ଥି ଏଇଟା ଛିକିରି ଅଛି। ଆଉ ଆମେ ଏଖେନ୍ ଏଇଟା ବାହାରମୁ ଘର, ଆଉ ଯେତ୍କି ଦେଖୁଥିଲେ ଆଉ ଆଉ କିଣିକି ମନ ଲାଗ୍ସି ବଜାର ହାଟ କେତେ ଆଇଥିବ ଦୁଇଟା ସାମାନ କିଣିବାର୍ ଲାଗି, ଆଉ କିଣି ହେଇସି କେତେ କେତେ ବହୁତ ଖର୍ଚ୍ଚା ହେଇଗଲା। ଆଉ ଏଖେନ୍ ଆମେ ଏଇଟା ଘର ବାହାରମୁ। ଆଡ଼େ ଦେଖ ବ୍ରିଜ୍ ସର୍ଗିପାଲିର, ଆଉ ସିଆଡ଼େ ଦେଖ ନଦୀ ଥି ପୁରା କାଶତଣ୍ଡି ଫୁଲ କହେସନ୍ କି କାଣା, ହ୍ୱାଇଟ୍ ହ୍ୱାଇଟ୍ ପୁରା ସୁନ୍ଦର ଦିଶୁଛି ନଦୀ ଥି, ପୁରା ବହୁତ ସାରା ପୁରା ଫୁଟିଛି, ଭଲ ଲାଗ୍ଲା। ଆମେ ଏଇଟା ଏଖେନ୍ ଭାବୁଛୁ ଘରନୁ ବାହାରିବ କେତେ କମ୍ ଇଏ ଥି ବଜେଟ୍ ଥି, ମାନେ ଶାଗ ସବ୍ଜି ଲାଗି ଆମେ ବାହାରିଥିଲୁ, ମାର୍କେଟ୍ ଆସିଥିଲୁ, ଆଉ କେତେ ଖର୍ଚ୍ଚା ହେଇଗଲା ଏଇଟା ସେଇଟା କିଣି ହେଇଗଲା। ଆଉ ଆଜିକାଲି କେତେ ଖର୍ଚ୍ଚା ବହୁତ ରେଟ୍ ବଢ଼ିଯାଉଛି ସବୁଥିର, ଆଉ କାଁ କର୍ମା କିଣି ତ ପକାଲୁ। ଆଉ ଏଇଟା ଦେଖ ଆମର ଏଠାନେ ପାହାଡ଼େ ଗାଁର, ଏଠାନେ ଶିବ ମନ୍ଦିର ଗୋଟେ ଅଛି, ପହଞ୍ଚିଲୁ ଥକି ଗଲୁ, ପାନ୍ ସୋସ୍ ଲାଗିଯାଉଛି।
ତୁମେ ପିଇ କରି ଯିବି। ଆମେ ଜଷ୍ଟ ପହଞ୍ଚିଲୁ ଘର, ପହଞ୍ଚିଲୁ। ମୋତେ ବହୁତ ଶୋଷ ଲାଗୁଛେ ବୋଲି ତାଙ୍କ ମମି ମକର ଘନେ ପାଣି ଟିକେ ପିଇ କରି ଘର ଯାଉଛେ। ଠିକ ଅଛେ, ଘରେ କଥା ହେବି। ଏଇଟା ମୁଇଁ ଘର ପହଞ୍ଚିଗଲି ନ, ଏଇଟା ବାବୁ ଉଠି ହେଇଥିଲା, ରେଡ଼ି ହେଇଥିଲା। ଆଉ ଚଲ କାଣା ଆଣିକିଥିଲି ଯେ ଦେବ କହୁଛି, ଆଉ ସେ କହିଥିଲା ନା ଫ୍ରୁଟି କୁରକୁରେ ଚିପ୍ସ କାଣା ଆଣବାର୍ ଲାଗି, ତ ମୁଇଁ ଆଣିଦେଇଛେ ସବୁନି ଆନି, ଚକୋଲେଟ୍ ଆଉ ହେନ୍ତା ଚିପ୍ସ ଗୁଟେ ଆଣିଦେଇଛେ। ତ ସେଇଟା ମାଗୁଛେ ସେ, ଆଉ ଆସିଲିକି ଏଇଟା ବିହଜ କରୁଛେ ଦିଅ କହିକିରି, ତ ମୁଇଁ ତାକେ ଦେଇଦେଲି ସେ ଖାଇବା ଏଖେନ୍। ତ ଆଉ ତ ହେନ୍ତା କିଛି ଦେଖାବାର ନିନ ଆପଣମାନଙ୍କେ, ଏଖେନ୍ ତ ସନ୍ଧ୍ୟା ହେଇଯିବା। ତ ଆଜିର ବ୍ଲଗ୍ଟା ଏଇଠାନେ ରହୁଛେ, ଆଉ ଆଶା କରୁଛେ ସମସ୍ତଙ୍କୁ ଭଲ ଲାଗିଥିବା। ଆଉ ପ୍ଲିଜ୍ ଭଲ ଲାଗିଥିବା ହେଲେ ଲାଇକ୍ କମେଣ୍ଟ ସେୟାର କରିବା ଲାଗି ନି ଭୁଲବେ। ଆଉ କମେଣ୍ଟରେ ଜଣାବି କେନ୍ତା ଲାଗ୍ଲା ଯେ, ଆଉ ଯେନ୍ ଯେ ମାନେ ନୂଆ ଅତ୍ ୟା ତ ନୂଆ ଦେଖୁଛନ୍, ଯେ ମାନେ ନିହା କରନ୍ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜ ଏତ୍କି ରହୁଛେ, ଠିକ୍ ଅଛେ, ଟାଟା, ବାଏ ବାଏ।